ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଚେତନ ମନ ଓ ଅବଚେତନ ମନ କ'ଣ ଭଲ ଭାବରେ ବୁଝେଇବି। ଚେତନ ମନ ସିଏ ଆମେ ସକାଳୁ ଉଠିବା ପରେ ରାତି ଶୋଇବା ପର୍ଯ୍ୟନ୍ତ ଯେମିତି ଚେତା ଥାନ୍ତି, ଚେତା ଥିବା ଅବସ୍ଥାକୁ ଚେତନ ମନ କୁହାଯାଏ। ଓ ଅବଚେତନ ମନ ସିଏ ଆମେ ରାତି ଶୋଇଯିବା ପରେ ରାତି ସେ କାମ କରିଥାଏ ସକାଳୁ ଉଠିବା ପର୍ଯ୍ୟନ୍ତ, ସିଏ ହେଉଛି ଅବଚେତନ ମନ। କିନ୍ତୁ ଏଇ ଦୁଇଟା ମନର କାର୍ଯ୍ୟ କ'ଣ ଟିକେ ଭଲ ଭାବରେ ବୁଝନ୍ତୁ। ଚେତନ ମନ ଦ୍ୱାରା ଆମେ ଯାହା ଦେଖିଥାନ୍ତି, ଯାହା ଶୁଣିଥାନ୍ତି, ଯାହା ଫିଲ୍ କରିଥାନ୍ତି, ସେ ପ୍ରତ୍ୟେକଟି ଜିନିଷକୁ ଆକ୍ସେପ୍ଟ କରିଥାଏ। ଏକଥା ଜାଣି ନିଅନ୍ତୁ। ଯଦି ଆପଣ ସବୁବେଳେ ନ୍ୟୁଜ୍ ଦେଖୁଛନ୍ତି, ନେଗେଟିଭ୍ ଚିଜ୍ ଦେଖୁଛନ୍ତି ଓ ମନକୁ ଦୁଃଖରେ ରଖୁଛନ୍ତି, ଡରିକି ରହୁଛନ୍ତି, ସେସବୁ ମଧ୍ୟ ଚେତନ ମନ ଗ୍ରହଣ କରିଥାଏ ଓ ସେମିତି ଜିନିଷ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଏକଥା ଜାଣନ୍ତୁ। ସେଥିପାଇଁ ଆପଣ କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି, ଟିକେ ଚିନ୍ତା କରିକି ରଖିବେ। ମୁଁ ଯାହା ଦେଖୁଛି ସେସବୁ ଭଲ ତ? ମୁଁ ଯାହା ଶୁଣୁଛି ସେସବୁ ଭଲ ତ? ମୁଁ ଯାହା କହୁଛି ସେସବୁ ଭଲ ତ? ପ୍ରତ୍ୟେକଟି ଜିନିଷକୁ ଟିକେ ଜଗନ୍ତୁ। ଆପଣ ଯେଉଁ ସବୁ ଆକ୍ଟିଭିଟି କରୁଛନ୍ତି ଦିନସାରା, ଚେତନ ମନ ସବୁ କିଛି ଦେଖିଥାଏ, ସେସବୁ ଜିନିଷକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଟିକେ ଚିନ୍ତା କରନ୍ତୁ, ଆପଣ ଦିନସାରା କେଉଁ ହିସାବରେ ନିଜକୁ ରଖୁଛନ୍ତି, କେମିତି ଫିଲିଙ୍ଗସରେ ରହୁଛନ୍ତି ଓ କେଉଁମାନଙ୍କ ସହିତ ବସା ଉଠା କରୁଛନ୍ତି ଓ କ'ଣ ଶିଖୁଛନ୍ତି, କ'ଣ ଜାଣୁଛନ୍ତି, ସେସବୁ ଆପଣ ଜାଣତରେ ହେଉ ଅଜାଣତରେ ହେଉ ଚେତନ ମନ ଆକ୍ସେପ୍ଟ କରିଥାଏ। କିନ୍ତୁ ଆପଣ ଜାଣିପାରିବେ ନାହିଁ ମୋ ଜୀବନକୁ ଏମିତି ସିଚୁଏସନ୍ କାହିଁକି ଆସୁଛି। ସେସବୁ ସେଇ ମନ ଦ୍ୱାରା ଆସିଥାଏ, ଚେତନ ମନ ଦ୍ୱାରା। ଆପଣ ଯାହା ବି ଫିଲ୍ କରିଥାନ୍ତି, ଯାହା ଶୁଣିଥାନ୍ତି, ଯେଉଁ ଜିନିଷକୁ ଆପଣ ବହୁତ ପ୍ରଗାଢ଼ ସହିତ ମନ ଦେଇଥାନ୍ତି, ଯେମିତି ଯେଉଁ ଜିନିଷ ପ୍ରତି ଆପଣ ଖୁସି ହେଇଥାନ୍ତି, ସେ ନେଗେଟିଭ୍ ହେଉ କିମ୍ବା ପଜିଟିଭ୍, ସେମିତି ଜିନିଷକୁ ଚେତନ ମନ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଟିକେ ଜାଣି ରଖନ୍ତୁ, ଏ ଦିନସାରା ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ସେସବୁ ଭଲ ତ? ମୋ ପାଇଁ ଭଲ ତ? କି ମୋ ପାଇଁ ମୁଁ ଯାହା ଭାବୁଛି କି ଆଉ କାହା ପାଇଁ ଯାହା ଭାବୁଛି ସେସବୁ ଭଲ ତ? ଟିକେ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଜାଣିପାରିବେନି ମୋ ଜୀବନରେ ଏମିତି ସିଚୁଏସନ୍ କାହିଁକି ଆସୁଛି। ସେସବୁ ସେଥିପାଇଁ ଆସିଥାଏ ଓ ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ ଏମିତି ଜିନିଷ ଦେଖିଥାନ୍ତି, ଏମିତି ଜିନିଷ ଫିଲ୍ କରିଥାନ୍ତି, ତା ଫଳରେ ଏମିତି ଜିନିଷ ଆମ ଜୀବନ ଆଡ଼କୁ ଆକର୍ଷଣ ହେଇ ଆସିଥାଏ। ଓ ଅବଚେତନ ମନ ସିଏ ଯେତେବେଳେ ଆମେ ଏମିତି ଭୁଲ କରିଥାନ୍ତି, ଯେତେବେଳେ ଆମେ ରାତି ଶୋଇବା ପାଇଁ ଯାଆନ୍ତି, ସେତେବେଳେ ଚେତନ ଅବସ୍ଥା ସରି ସରି ଆସୁଥାଏ ଓ ଚେତନର ଲାଷ୍ଟର ଅବସ୍ଥା ରାତି ଶୋଇବାର ଟିକିଏ ଆଗରୁ ଆମେ ଯାହା ଭାବିଥାନ୍ତି ସେସବୁ ସିଏ ପ୍ରୋଭାଇଡ଼ କରିଥାଏ ଅବଚେତନ ମନକୁ, ଯେ ଆଜି ଦିନସାରା ଏଇଟା ହେଲା, ସେଇଟା ହେଲା, ଏମିତି ଭାବି ଦେଇଥାନ୍ତି। ଆମ ଦିନସାରା ଯାହା ଘଟିଥାଏ ଆମେ ରାତି ଶୋଇବା ପୂର୍ବରୁ ସେସବୁ ଭାବି ଦେଇଥାନ୍ତି ଓ ସେସବୁ ଲାଷ୍ଟ ଅବସ୍ଥାରେ ଅବଚେତନ ମନ ଯାହା ଭାବିଥାଏ ସେସବୁ ସତ କରିଥାଏ। ସେଥିପାଇଁ ଟିକେ ଚିନ୍ତା କରନ୍ତୁ। ମୁଁ ଦିନସାରା ଯାହା ତ ଦେଖିଲି ଦେଖିଲି, ଯାହା ଶୁଣିଲି, ଯାହା ଜାଣିଲି, କିନ୍ତୁ ରାତି ଶୋଇବା ପୂର୍ବରୁ କ'ଣ ଭାବିକି ଶୋଉଛନ୍ତି ସେସବୁ ବହୁତ ନିହାତି ଜାଣିବା ଜରୁରୀ। ଆପଣ କ'ଣ ଭାବିକି ଶୋଉଛନ୍ତି? ଦିନସାରା ଘଟି ଯାଇଥିବା ଘଟଣା, ଦୁର୍ଘଟଣା ଓ ଦୁଃଖ କ'ଣ ଭାବୁଛନ୍ତି? ଆଜି ଦିନସାରା ମୋ ସହିତ ଏମିତି ହେଲା, ସିଏ ସେମିତି କହିଦେଲା, ଆଜି ଆସିକି ମୋ ଜୀବନରେ ଏମିତି କଥାଟେ କହିଦେଲା, ମୁଁ ଭୁଲି ପାରିବିନି, ଏମିତି ଭାବୁଥାନ୍ତି ନା ଏମିତି କରିଥାନ୍ତି। ଦିନସାରା ଯାହା ବି ହେଇଥାଏ ଆମେ ପ୍ରତ୍ୟେକଟି ଜିନିଷକୁ ଏମିତି ଭାବରେ ଭାବିଥାନ୍ତି ଓ ଶୋଇଯାଆନ୍ତି। ସେଇଠୁ କ'ଣ ହୋଇଥାଏ ଶୁଣନ୍ତୁ। ଅବଚେତନ ମନ ଭାବେ ଚେତନ ମନ ଲାଷ୍ଟ ସମୟରେ ଯାହା ଭାବିଲା ସେଇଟା ଆମର କାମ କରିବା ନିହାତି ଜରୁରୀ। ଯଦି ଆପଣ ଦୁଃଖ ଫିଲ୍ କରିକି ଶୋଇପଡ଼ିଲେ, ମୋତେ ସିଏ ଏମିତି କହିଲା, ଆଜି ଏମିତି ହେଲା, ତାହେଲେ ଚେତନ ମନ ତ ଶୋଇଯାଇଛି। ଯେତେବେଳେ ଶୋଇଯାଇଛି ଚେତନ ମନ, ସେଇଠୁ ଅବଚେତନ ମନର କାମ କରିବା ଆରମ୍ଭ ହେଇଯାଇଥାଏ ଓ ସିଏ ଭାବେ, ଓ ତାହେଲେ ଏଇସବୁ ଜିନିଷ ୟାକୁ ଦରକାର, ଆହୁରି ଦୁଃଖ ଆକୁ ଦରକାର, ଏମିତି ସେ ଭାବୁଛି, ମାନେ ଆକୁ ଏମିତି ଜିନିଷ ଦରକାର ଓ ସେମିତି ଜିନିଷ ଆମ ଆଡ଼କୁ ଆକର୍ଷିତ ହୋଇଥାଏ। ସେମିତି ଚେତନ ଓ ଅବଚେତନ ମନ କାମ କରିଥାଏ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନସାରା ଯାହା ଦେଖିଲେ, ଯାହା ଶୁଣିଲେ ଓ ରାତି ସେଇ କଥାକୁ ଭାବିକି ଶୋଇଲେ, ସେଇ କଥା ଅବଚେତନ ମନ ଗ୍ରହଣ କଲା ଓ ସେମିତି ଜିନିଷ ଆପଣଙ୍କ ଆଡ଼କୁ ଆକର୍ଷଣ କରୁଛି। ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ଯାହା ଦିନସାରା ଦେଖୁଛନ୍ତି, ଶୁଣୁଛନ୍ତି, ଯାହା ଫିଲ୍ କରୁଛନ୍ତି, ସେଥିରୁ ତ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବେ। ତା ଛଡ଼ା ରାତି ଶୋଇବା ପୂର୍ବରୁ ଆପଣ କ'ଣ ଭାବିକି ଶୋଉଛନ୍ତି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଯାହା ବି ଦିନସାରା ଯଦି ଖରାପ ମଧ୍ୟ ହେଇଛି, ସେସବୁକୁ ଟିକେ ନିଜ ଆଡ଼ୁ ଦୂରେଇ ରଖନ୍ତୁ। କିଛି ଭଲ ଭାବନ୍ତୁ ଆପଣ ଯାହା ଚାହୁଁଛନ୍ତି, ତାହେଲେ ଦେଖିବେ ବହୁତ ମାତ୍ରାରେ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ଆସିବ ଓ ନିଶ୍ଚୟ ପରିବର୍ତ୍ତନ ଆସିବ। ଯଦି ଖରାପ ହେଇଥିଲେ ମଧ୍ୟ ଆପଣ ପରବର୍ତ୍ତୀ ଅବସ୍ଥାରେ କିଛି ଭଲ ଭାବିକି ଶୋଇବେ, ତାହେଲେ ଅବଚେତନ ମନ ଭାବିଥାଏ, ହଁ, ଏ ଲୋକକୁ କିଛି ଭଲ ଦରକାର। ସେ ପୁଣି ସେମିତି ଜିନିଷ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଦେଖନ୍ତୁ ଫ୍ରେଣ୍ଡ, ଏସବୁ ସୁନିଶ୍ଚିତ ସତ, ଆପଣମାନେ ପରୀକ୍ଷା କରି ନିଅନ୍ତୁ। ଆପଣ ଏମିତି ବି କରିପାରିବେ। ଆପଣ ରାତି ଶୋଇବା ପୂର୍ବରୁ ଆପଣ ଗୋଟିଏ ଫ୍ରେଣ୍ଡସ୍ ଯାହା ସହିତ କଥା ହୋଇନଥିବେ, ମାସେ କି 2 ମାସ ହୋଇଯାଇଥିବ କଥା ହୋଇନଥିବେ, ତାକୁ ଟିକେ ଫିଲ୍ କରିକି ଶୁଅନ୍ତୁ। ସେ ଆପଣଙ୍କୁ କଲ୍ କରିଛି ଓ ଆପଣ କଥା ହେଉଛନ୍ତି। ବେଶୀ ନାହିଁ, 6 7 ଦିନ ଫିଲ୍ କରିକି ରାତି ଶୋଇଯାଆନ୍ତୁ। ଦେଖିବେ ସିଏ ଆସ୍ତେ ସିଏ ନିଜେ ହିଁ ଆପଣଙ୍କୁ ଫୋନ୍ କରିବ। ଏସବୁ କେମିତି କାମ କଲା? ଆପଣ ରାତି ଶୋଇବା ଅବସ୍ଥାରେ ଯାହା ଫିଲ୍ କରିବେ, ଆମର ଅବଚେତନ ମନ ସେଇ ଜିନିଷକୁ ହିଁ ଆକର୍ଷଣ କରେ। ଟିକେ କରିକି ଦେଖନ୍ତୁ, ତାପରେ କମେଣ୍ଟ କରିବେ କଥା ସତ କି ନାହିଁ। ଏମିତି ଚେତନ ମନ ଓ ଅବଚେତନ ମନ କାମ କରିଥାଏ, ଏକଥା ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଓ ନିଜର ଲାଇଫକୁ ଚେଞ୍ଜ କରନ୍ତୁ। ରହିଲି, ନମସ୍କାର।